ଜଗନ୍ନାଥ ସ୍ୱାମୀ ନାରାୟଣ ପଟ୍ଟନାୟକ ନମସ୍କାର ଆଜି ପ୍ରୋଗ୍ରାମ ଆମ ମଝିରେ ଛାଡ଼ି ଫେରେ ନାହିଁ ଆରମ୍ଭ ଶିକ୍ଷଣ ଆଜି ଆମ ଏକାମାଟି ମେଳା ସାଇଡ୍ ଅଛି ଖାଇବା ହେଇଥିଲା ଆଉ ପୁରୀ ନାଚ ଖାଲି ଆମ ବାଇକିନା ନାଚ ଲାଷ୍ଟ ଦିନ ଖାଲି ଆମର ବାଇକିନା ମହାଦେବ ସାରା ଓଡ଼ିଶାର ମହାଭାରତ ନାଟକ ଏ ନାଟକ ଖାଲି ଆମର ବାଇକିନା ଅଛି ଏ ନାଟକ ପ୍ରାୟ ହେଇଗଲାଣି ଆମର ସେ ଗାଁର 3 ବର୍ଷ ହେଇଗଲାଣି ଆଉ ଲୋକ ଦର୍ଶକ ସେ ନାଟକ କାଲି ଆଉ ବର୍ତ୍ତମାନ ମ୍ୟାନେଜର ଭାଇ ବର୍ତ୍ତମାନ ଆଜି ତ ମାହୁପୁରା ପ୍ରୋଗ୍ରାମ ମାସ ରହିବ ତେଣୁକରି ଭଲ ଚାଲିଛି ଆପଣ କୁହନ୍ତୁ କି ନମସ୍କାର ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆଜି ଆମେ ବର୍ତ୍ତମାନ ବହୁତ ଦିନ ପରେ 4-5 ଦିନର ଛୁଟି ପରେ ବର୍ତ୍ତମାନ ଆଜି ଇଟାମାଟି ବେହେରା ସାହିରେ ଆସି ଉପସ୍ଥିତ ଅଛୁ ଆଉ ନାଟକ ବର୍ତ୍ତମାନ ରାମ ନାଟକ ରାମ ଜନ୍ମ ବହି ଚାଲିଛି ଆସନ୍ତାକାଲି ବାଇଗଣିଆରେ ମଧ୍ୟ ମହାଭାରତ ଦର୍ଶକଙ୍କର ଅନୁରୋଧ କ୍ରମେ ପୁଣି ଥରେ ଏ ବର୍ଷ ପାଇଁ ମହାଭାରତ ନାଟକ ଆଉ ଜାଣିଛନ୍ତି ଆଉ ବହୁତ ଚର୍ଚ୍ଚାରେ ଏହି ନାଟକ ରହିଛି ମହାଭାରତ ନାଟକ ବହୁତ ଲୋକ ବି ଉପକୃତ ହେଉଛନ୍ତି ଦେଖିକି ଆଉ ବିଶେଷ କ'ଣ କହିବି ଜୟ ଜଗନ୍ନାଥ ଆଉ ଆମର ଏହି ଚ୍ୟାନେଲକୁ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଅପେକ୍ଷା କରିବେ ନମସ୍କାର ଆଉ ବର୍ତ୍ତମାନ ସାରା ଓଡ଼ିଶା ତ ଭାଇରାଲ ଆଜି ତ ପୁଷ ମାସ ଆଉ ମୋବାଇଲ ହଉଛି ମାନସିକ ନାଟକ ବଢ଼ିଆ ଖାଇବା ବି ହେଇଥିଲା ଖାଇଦେଇଛୁ କମ୍ ରୋଲ ତଥାପି ଭଲ ଲାଗୁଛି ଆଉ ଆପଣଙ୍କ ହେଲା ଦୀର୍ଘ 3 ବର୍ଷ 4 ବର୍ଷ ଧରିକି ଆଗ ନାଟକ ଲାଗି ରହୁଛି ମହାଭାରତ ବାଇକିନା ଗ୍ରାମରେ ସମସ୍ତଙ୍କୁ कमेंट देते खाली देखा बाईगुणिया ग्राम महाभारत नाटक पुरी चैनल न्यूज चॉकलेट हिरो गणेश